ସମସ୍ତଙ୍କୁ ନମସ୍କାର। ମୁଁ ଟ୍ୟାଲେଣ୍ଟ ବୟ ଯୋଗୀ ଓରଫ ଯୋଗେନ୍ଦ୍ର କୁମାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ତ ଦେଖିଥିବେ ଗୋଟିଏ ଭିଡ଼ିଓଟି ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିଲା। ସେଇ ଭିଡ଼ିଓଟିରେ ଥିଲା ମାମା ମୁଁ ଆସୁଛି। ମାନେ ଗୋଟିଏ ଝିଅ ବାପଘର ଛାଡ଼ି ତା ଶାଶୁ ଘରକୁ ଯାଉଛି, କିନ୍ତୁ ଏତେ ଖୁସିରେ ହସି ହସି କହିବା କେବେ କିଏ ଦେଖିନଥିବେ। ଏଇଟା ପ୍ରଥମ ଥର। ତାହେଲେ ଆସନ୍ତୁ ସେଇ ସେଇ ଭାଉଜଙ୍କୁ ଆମର ପଚାରି ବୁଝିବା, ସେ କାହିଁକି କାନ୍ଦିବା ବଦଳରେ ହସି ହସି କହିକି ଆସିଲେ ମାମା ମୁଁ ମୋ ଶାଶୁ ଘରକୁ ଯାଉଛି। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଭାଉଜ, ଆପଣ କାହିଁକି ହସି ହସି କହିଲେ, ସେ ବିଷୟରେ ଆପଣ କ'ଣ କହିବେ? अभी मजा आएगा ना भिड़ो। ମୁଁ ଆକ୍ଚୁଆଲି ମାମା ନଥିଲା ସେଥିରେ, ସେ ଟାଇମ୍ରେ ମାମା ଯାଇଥିଲା ସେପଟ ଘରକୁ। ମୁଁ ଆସିଲା ଯେଉଁ ଚାଉଳ ଦିଅନ୍ତି, ଚାଉଳ ସମସ୍ତଙ୍କୁ ଯେଉଁ ଆଞ୍ଜୁଳିକୁ ଦେବନି କି, ସେତିକିବେଳେ ଦେଲା ବେଳକୁ ମାମା ସେପଟେ ଥିଲା। ମୁଁ ତ ଡାକିଲି ମାମା ମୁଁ ଯାଉଛି। ସେତିକିବେଳେ କ୍ୟାମେରା ଯେଉଁ ଥିଲା, ସେ କହିଲେ ମାମା ଯାଉଛି ନା ମାମା ଆସୁଛି ବୋଲି କୁହ। ମୁଁ ଆସୁଛି କହିଲା ବେଳକୁ ଏପଟେ ଭିଡ଼ିଓ ବନାଉଥିଲି ମୋ ସାଙ୍ଗମାନେ। ତା ଭିତରୁ ଜଣେ ଥିଲେ ଦିଦି, ସେ ପଚାରିଲେ କି କୁଆଡ଼େ ଯାଉଛୁ? ତ ମୁଁ କହିଲି କି ଶାଶୁଘର ଯାଉଛି। ଆଚ୍ଛା ଭାଇ, ଆପଣଙ୍କୁ ପ୍ରଶ୍ନ ରହିବ, ଆପଣ ପ୍ରଥମେ ଭାଉଜକୁ ପ୍ରପୋଜ କରିଥିଲେ ନା ଭାଉଜ ଆପଣଙ୍କୁ ପ୍ରପୋଜ କରିଥିଲେ? ଯାହା କହିବେ ପୁରା ସତ ସତ ଟିକେ କହିବେ। ସତ କଥା କହିବା କଥା ନୁହଁ, କହିଦେଲେ ମାନେ ଇଏ ବେଜି ଦେଇଯିବ। ମୁଁ ସେଥିପାଇଁ କିଛି କହୁନି। ସିଏ ଆଗେ ପ୍ରପୋଜ କରିଥିଲା, ତାପରେ ମୁଁ ରିପ୍ଲାଏ ଦେଇଥିଲି ଇନଷ୍ଟାଗ୍ରାମରେ ହିଁ। ସେତେବେଳେ ଇନଷ୍ଟାଗ୍ରାମ ହିଁ କଥା ହଉ, ହ୍ୱାଟ୍ସଅପ୍କୁ ଆମେ ଆସିନଥିଲୁ। ନମ୍ବର ନେଇଥିଲା, ବଟ୍ ହ୍ୱାଟ୍ସଅପ୍ରେ କେବେ କଥା ହଉନୁ, ସେଇ ଇନଷ୍ଟାଗ୍ରାମ ହିଁ। ଆଚ୍ଛା ଭାଇ, ଯଦି ଭାଉଜଙ୍କର ଘର ଲୋକ ରାଜି ହେଇନଥାନ୍ତେ ଏ ବାହାଘରରେ, ତାହେଲେ ଆପଣ କ'ଣ କରିଥାନ୍ତେ? ପୁରା ନେଇକି ପଳେଇଥାନ୍ତେ ନା ଆଉ କ'ଣ କରିଥାନ୍ତେ, ସେ ବିଷୟରେ ଟିକେ କୁହନ୍ତୁ। क्या सीन है। ପଳେଇଥିଲୁ ବି ଅଲରେଡି। ଅଲରେଡି ଆମେ ଥରେ ପଳେଇଥିଲୁ। କହିଲା ବା ପାରାଦୀପ ଯିବୁ ଯାଇକି। ମୁଁ ପୁରୀରୁ ଯାଇକି ତାକୁ ନେଇକି ପାରାଦୀପ ପଳେଇଥିଲି, ଗୋଟେ ରାତି ରହିକି ଯାଇଥିଲୁ। ସେଥିପାଇଁ ତାଙ୍କ ଘର ରାଜି ହେଇଗଲେ। ଆଚ୍ଛା, ତାହେଲେ କଥାଟା ରହିଲା ଏଇଠି। ଆଉ ସେଦିନ ସେ ଆସିକି ରାତିରେ ରହିକି ଯାଇଛି ନା? ତାହେଲେ ସବୁ ଭାଉଜ ଜାଣିଛନ୍ତି ଭଲ ମନ୍ଦ ତାଙ୍କର କ'ଣ କୋଉଟା, ସବୁ ସୁବିଧା ଅସୁବିଧା ସବୁ ଜାଣିଛନ୍ତି। ତାଙ୍କର ମନ ପାଇଛି, ସେ ସେଥିପାଇଁ ହସି ହସି ଆସିବେନି। ମଲା କ'ଣ କାନ୍ଦି କାନ୍ଦି ଆସିବେ? ଆଉ ସିଏ ବା ଜାଣିଛନ୍ତି ତାଙ୍କର ସବୁ ସୁବିଧା, ଆଉ ସେ କାନ୍ଦିବେ କାହିଁକି? ଆଉ କଥା ତାହେଲେ ଇଆଡ଼େ ଆଉ। ଆଚ୍ଛା ଭାଇ, ତମେ ସେଦିନ କି ଭିଡ଼ିଓ ଗୋଟେ କରିକି ସୁଟିଂ କରିକି ରାତିରେ ଛାଡ଼ିଲ, ଆଉ ପୁରା ମିଲିୟନ ମିଲିୟନ ଭି ଗଲା। ଆଉ କି ଭିଡ଼ିଓ କଲ ଟିକେ କହିଲ? ଆ ରାନୀ ଦିଦି ବା ତମକୁ ଫୋନ କରିକି ପଚାରିଲା, ଆରେ କି ଭିଡ଼ିଓ ତୁ କଲୁ? କଲୁ ତ କଲୁ, ଏମିତି ଭିଡ଼ିଓ କଲୁ ପୁରା ମିଲିୟନ 10 ମିଲିୟନ, କି ଭିଡ଼ିଓ ଟିକେ କହିଲ କହିଲ। अभी मजा आएगा ना भिड़ो। ତ ରାଜି ହେଲେ ଏଥିପାଇଁ ଯେ ଏଇ ସବୁ ଫଟୋ ଭିଡ଼ିଓ ଯାହା ବି ଆମେ କରୁ ସବୁ ପୋଷ୍ଟ କରିଦିଏ, ଡାଇରେକ୍ଟ ଓପନ୍ ପୋଷ୍ଟ କରିଦିଏ, ପୁରା ପବ୍ଲିକ। ଆଉ ପୋଷ୍ଟ କରିବ ମାନେ ସେଗୁଡ଼ା ବି ସବୁ ଭାଇରାଲ ବି ହେଇଯାଏ ସବୁ। ପ୍ରାୟ 10 ମିଲିୟନ ପାଖାପାଖି ହେଲାଣି। ଗୋଟେ ଦିନରେ ତ 2ରୁ 3 ମିଲିୟନ ପଳେଇଲା, ମାନେ 12-14 ଘଣ୍ଟା ଭିତରେ ପଳେଇଲା। 4ଟା ବେଳକୁ ଭିଡ଼ିଓ ପୋଷ୍ଟ କଲି, ରାତି 9ଟା ଭିତରେ 3 ମିଲିୟନ ହେଇଯାଇଛି। ରାନୀ ଦିଦି ବି ମତେ କଲ୍ କରି ସେଇ କଥା କହୁଛନ୍ତି। ରାନୀ ଦିଦି ମାନେ ରାନୀ ପଣ୍ଡା? ହଁ, ରାନୀ ପଣ୍ଡା। ଯୋଉ ମତେ କହିଲେ କି ଭିଡିଓ ବନେଇଛ ସେ ପୁରା ଭାଇରାଲ ହେଲା। ମତେ ପଠେଇଛନ୍ତି ଇନଷ୍ଟାରେ, ଯଦି କହିବେ ଦେଖିକି ମତେ ଗୋଟେ ଗୋଟେ ଭିଡିଓ ସିଏ ସେୟାର କରନ୍ତି, ମୁଁ ତାଙ୍କୁ ଗୋଟେ ଗୋଟେ ଭିଡିଓ ସେୟାର କରେ ଯୋଉ। ଭାଇ, ଆପଣ ଗୋଟେ ଏମିତି ପ୍ରେମିକା ପାଇଛନ୍ତି ଯାହା ଇତିହାସ ଚେଞ୍ଜ କରିଦେଲେ, ଆଉ ବହୁତ ବଡ଼ ଗୋଟେ ଗେଣ୍ଡୁ ଉଲଟେଇ ଦେଲେ। ଆଉ କାହିଁକି ନା ସିଏ ସମସ୍ତେ ଶିଖେଇ ଦେଲା, ଆଉ କାନ୍ଦି କାନ୍ଦି କାହିଁକି ଆସିବ? ସମସ୍ତେ ଏମିତି ହସି ହସି ଆସ, ଆଉ ବାହାଘର ପୂର୍ବରୁ ଯାଇ ଗୋଟେ ଦିନ 2 ଦିନ ରହିକି ଆସ। ତା ବିଷୟରେ ସବୁ ଜାଣିଲେ ତମର ଆଉ ଦୁଃଖ ନଥିବ ପଛରେ। ହସି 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 ଯିବ, ଆଉ ମାମା ଆସୁଛି ଆସୁଛି କହି କହି ହାତ ହଲେଇ ହଲେଇ ଯିବ। ଆଉ ହଉ ଭାଇ, ଯାହା କରୁଛ କର, ଏମିତି 2 ଜଣ ଯାକ ଆପଣ ଭଲରେ ଥାଆନ୍ତୁ, ସବୁବେଳେ ହସ ଖୁସିରେ ଥାଆନ୍ତୁ, ଏତିକି କହୁଛି, ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all.